ହ୍ୟାଲୋ ସାଙ୍ଗମାନେ, କିଛି ନୂଆ ଶିଖିବା ଚ୍ୟାନେଲରେ ପୁଣି ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉଡ଼ାଜାହାଜମାନ ଗାୟବ ହୋଇଯାଉଥିବା କଥା ଶୁଣିଥିବେ କିମ୍ବା ନ୍ୟୁଜ୍ ପେପରରୁ ପଢ଼ିଥିବେ। କିଛି ଘଟଣା ଏମିତି ମଧ୍ୟ ଥାଏ, ଯେଉଁଠି ଉଡ଼ାଜାହାଜ ଗାୟବ ହେଲା ପରେ ବି ପୁଣି ଥରେ ଲକ୍ଷ୍ୟସ୍ଥଳକୁ ଫେରିଆସେ। ଆଉ କିଛି କିଛି ଘଟଣାରେ ଉଡ଼ାଜାହାଜ ଏବଂ ଏଥିରେ ଥିବା ଯାତ୍ରୀମାନଙ୍କର ଅତ୍ତାପତ୍ତା ମିଳିନଥାଏ। ଏହିପରି ଘଟଣାଗୁଡ଼ିକ ପ୍ରାୟ ସମୟରେ ରହସ୍ୟ ହୋଇ ରହିଯାଏ, କାହିଁକି ନା ନିଖୋଜ ଥିବା ଉଡ଼ାଜାହାଜ ବିଷୟରେ ନା କୌଣସି ରିସର୍ଚ୍ଚ ଟିମ୍ ପାଖରେ ଖବର ଥାଏ ଏବଂ ନା ଏହାର କେହି ପ୍ରତ୍ୟକ୍ଷଦର୍ଶୀ ରହିଥାନ୍ତି। ସାଙ୍ଗମାନେ, ଠିକ୍ ଏହିପରି ଏକ ରୋମାଞ୍ଚକର ଏବଂ ରହସ୍ୟଭରା ଘଟଣା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକୁ ମଡର୍ଣ୍ଣ ଯୁଗର ସବୁଠୁ ରହସ୍ୟ ଘଟଣା ବୋଲି କୁହାଯାଏ। ଏମିତି ଏକ ଘଟଣା, ଯାହାର ରହସ୍ୟର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି ଏବଂ ଘଟଣାଟିକୁ ଦୁନିଆ ସାମ୍ନାରେ ନ ଆଣିବା ପାଇଁ ବହୁତ ପ୍ରଚେଷ୍ଟା କରାଯାଇଛି। ତ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। 4 ସେପ୍ଟେମ୍ବର 1954 ମସିହାରେ ସେଣ୍ଟ ଟିଆଗୋ ଏୟାରଲାଇନ୍ସର ଉଡ଼ାଜାହାଜ EWA 513 ଜର୍ମାନୀର ଏକ ଏୟାରପୋର୍ଟରୁ 92 ଜଣ ଯାତ୍ରୀଙ୍କୁ ଧରି ପୋର୍ଟ ଆଲେଗ୍ରେ, ବ୍ରାଜିଲ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହି ଯାତ୍ରା ପାଖାପାଖି 18 ଘଣ୍ଟାର ଥିଲା। ହେଲେ ବିମାନଟି ଉଡ଼ିବାର କିଛି ଘଣ୍ଟା ପରେ ଏହାର କଣ୍ଟାକ୍ଟ କଣ୍ଟ୍ରୋଲ ରୁମ୍ ଷ୍ଟେସନରୁ ବିଚ୍ଛିନ୍ନ ହୋଇଗଲା। ଦିନ ବିତିଲା, ମାସ ବିତିଲା ଏବଂ ବର୍ଷ ମଧ୍ୟ ବିତିଲା, କିନ୍ତୁ ଏହି ଉଡ଼ାଜାହାଜର କୌଣସି ଖବର ମିଳିଲା ନାହିଁ। ସାଧାରଣ ଲୋକ ମାନିନେଲେ ଯେ ଏହି ଉଡ଼ାଜାହାଜରେ ଥିବା ସମସ୍ତ ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ଏହି ଘଟଣାର କିଛି ଦିନ ପରେ ସେଣ୍ଟ ଟିଆଗୋ ଏୟାରଲାଇନ୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ହେଲେ ଏହି ନିଖୋଜ ପ୍ଲେନ୍କୁ ଖୋଜିବାର ପ୍ରଚେଷ୍ଟା ଜାରି ରହିଥିଲା। ହେଲେ ଅନେକ ଦିନର ପ୍ରଚେଷ୍ଟା ପରେ ମଧ୍ୟ ଏହି ଜାହାଜର କୌଣସି ସନ୍ଧାନ ମିଳିପାରିଲା ନାହିଁ। ଏହି ଘଟଣାର ପାଖାପାଖି 35 ବର୍ଷ ପରେ, ଅର୍ଥାତ୍ 12 ଅକ୍ଟୋବର 1989 ମସିହାରେ ପୋର୍ଟ ଆଲେଗ୍ରେ ଏୟାରପୋର୍ଟର ରାଡାରରେ ଏକ ଅଜଣା ଜାହାଜ ଦେଖିବାକୁ ମିଳିଲା, ଯାହାକି ପୋର୍ଟ ଆଲେଗ୍ରର ରନୱେ ଆଡ଼କୁ ଆସୁଥିଲା। ଜାହାଜଟି ନିକଟତର ହେବା ପରେ ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ବସିଥିବା ସମସ୍ତ ଲୋକ ଏହି ଅଜଣା ଜାହାଜରେ ସେଣ୍ଟ ଟିଆଗୋ ଲେଖାଥିବା ଦେଖି ସ୍ତବ୍ଧ ହୋଇ ରହିଗଲେ। ସେହି ସମୟରେ ସେଣ୍ଟ ଟିଆଗୋ ଏୟାରଲାଇନ୍ସ ବନ୍ଦ ହେବାର ପ୍ରାୟ 33 ବର୍ଷ ହୋଇସାରିଥିଲା। ହେଲେ ଅଚାନକ ସେଣ୍ଟ ଟିଆଗୋ ଏୟାରଲାଇନ୍ସର ଉଡ଼ାଜାହାଜ ଆସିଲା କେଉଁଠୁ? ଏହା ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିଲା। ଲୋକଙ୍କ ଜିଜ୍ଞାସା ଏବଂ ମନରେ ଉଠୁଥିବା ଅନେକ ପ୍ରଶ୍ନ ଭିତରେ ଏହି ଜାହାଜଟି ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ଏହି ଜାହାଜକୁ ଦେଖିବା କ୍ଷଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଏହା ସେହି ଫ୍ଲାଇଟ୍ 513 ଥିଲା, ଯାହା 35 ବର୍ଷ ପୂର୍ବରୁ ଉଡ଼ିବାର କିଛି ସମୟ ପରେ ଗାୟବ ହୋଇଯାଇଥିଲା। କାହାକୁ କିଛି ବୁଝା ପଡ଼ୁନଥିଲା। ହେଲେ ଘଟଣାଟି ଏବେ ତ ବାସ୍ ଆରମ୍ଭ ହେଲା। ଏବେ ଏହି ଘଟଣାଟି ଆହୁରି ରହସ୍ୟମୟ ହେବା ବାକି ଥିଲା। ଏଟିସି ଜାହାଜର ପାଇଲଟଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲେ। ହେଲେ କୌଣସି ଉତ୍ତର ନ ମିଳିବାରୁ ଏୟାରପୋର୍ଟ ଅଥରିଟି ଜାହାଜ ଭିତରକୁ ଯିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଯେମିତି ସେମିତି ଜାହାଜର ମୁଖ୍ୟ ଫାଟକକୁ ଖୋଲାଗଲା। ଏହାପରେ ସେଠାରେ ଉପସ୍ଥିତ ଲୋକମାନେ ଯାହା ଦେଖିଲେ, କାହାର ବିଶ୍ୱାସର ସୀମା ରହିଲା ନାହିଁ। ଜାହାଜର ମଣିଷ ନୁହେଁ, ମଣିଷର ଅବଶେଷ ଅର୍ଥାତ୍ କଙ୍କାଳ ରହିଥିଲା, ଯାହାକି ନିଜର ସିଟ୍ ବେଲ୍ଟ ଦ୍ୱାରା ବନ୍ଧା ହୋଇ ରହିଥିଲା। ଏୟାରପୋର୍ଟ ଅଥରିଟିର ଲୋକେ ଯେତେବେଳେ ପାଇଲଟ ସିଟ୍ ପାଖକୁ ଗଲେ, ସେଠାରେ ମଧ୍ୟ ପାଇଲଟ ବଦଳରେ କଙ୍କାଳ ଦେଖିବାକୁ ପାଇଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା ଏହା ଯେ କଙ୍କାଳ ହାତ ଦୁଇଟି ଜାହାଜର ନାଭିଗେସନ ଉପରେ ରହିଥିଲା। ବ୍ରାଜିଲ ସରକାର ଏହି ଘଟଣାର ରହସ୍ୟକୁ ଗୋପନୀୟ ରଖିଲେ ଏବଂ ପ୍ଲେନ୍ ସମ୍ବନ୍ଧୀୟ କୌଣସି ବି ତଥ୍ୟକୁ ପର୍ଦ୍ଦାଫାଶ କଲେ ନାହିଁ। ଏହି ଘଟଣାର ପ୍ରକୃତ ରହସ୍ୟ ଜାଣିବା ପାଇଁ ସେହି ସମୟର ପ୍ରଖ୍ୟାତ ମନୋବୈଜ୍ଞାନିକ ଏବଂ ପାରାନର୍ମାଲ ସାଇଣ୍ଟିଷ୍ଟ ଡକ୍ଟର ଅଟେଲୋ ବହୁତ ପ୍ରଚେଷ୍ଟା କରିଥିଲେ। ହେଲେ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ସେ ବି ବିଫଳ ହୋଇଥିଲେ। ପରିଶେଷରେ ସମସ୍ତ ବିଶେଷଜ୍ଞ ଦୁନିଆକୁ କେବଳ ଗୋଟିଏ ମାତ୍ର ଉତ୍ତର ଦେଇପାରିଥିଲେ। ତାହା ଥିଲା, ଫ୍ଲାଇଟ୍ଟି ଟାଇମ୍ ଟ୍ରାଭେଲ୍ ଅର୍ଥାତ୍ ସମୟ ଯାତ୍ରା କରିଆସିଛି। ହେଲେ ବିଶେଷଜ୍ଞଙ୍କ ଦ୍ୱାରା ଦିଆଯାଇଥିବା ଏହି ମନ୍ତବ୍ୟରେ ସାଧାରଣ ଲୋକେ ଅସନ୍ତୁଷ୍ଟ ଥିଲେ, କାହିଁକି ନା ଯଦି ଫ୍ଲାଇଟ୍ଟି ଟାଇମ୍ ଟ୍ରାଭେଲ୍ କରିଛି, ତେବେ ଏଥିରେ ଥିବା ଯାତ୍ରୀମାନେ କଙ୍କାଳ ହେଲେ କିପରି? ପରିଶେଷରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଫ୍ଲାଇଟ୍କୁ ଲ୍ୟାଣ୍ଡ କରାଗଲା କିପରି? କ'ଣ ଥିଲା ଏହାର ରହସ୍ୟ? ଶେଷରେ କ'ଣ ରହସ୍ୟ ରହିଯାଇଥିଲା, ଯାହାକୁ ବ୍ରାଜିଲ ସରକାର ଦୁନିଆ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଡରୁଥିଲେ? ଏହିପରି ଅଦ୍ଭୁତ ଘଟଣା ଦର୍ଶାଉଛି ଯେ ସାଇନ୍ସର ଏତେ ମାତ୍ରାରେ ବିକାଶ ଘଟିଥିଲେ ମଧ୍ୟ ଏବେ ବି ଏମିତି କିଛି ଘଟଣା ରହିଛି, ଯାହାକୁ ମନୁଷ୍ୟ ଜାଣିନାହିଁ। ସାଙ୍ଗମାନେ, ନିଖୋଜ ଥିବା ଏହି ଜାହାଜକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଏହିପରି ଅନେକ ଇଣ୍ଟରେଷ୍ଟିଂ ଏବଂ ରହସ୍ୟମୟ ଘଟଣା ଉପରେ ଆଧାରିତ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।